ଗତ 23 ତାରିଖ 23 ଫେବୃଆରୀ ପାଖାପାଖି ସମୟ 2:30 ସମୟରେ ରଞ୍ଜିତା ନାୟକ ଜଣେ ଭଦ୍ର ମହିଳା ପାରାଦୀପର ସେ ତାଙ୍କ ସ୍ୱାମୀଙ୍କ ସହିତ ଭୁବନେଶ୍ୱରରେ ଗୋଟେ ସରକାରୀ କାର୍ଯ୍ୟରେ ଆସିଥିଲେ। ସେ ଆଉ ତାଙ୍କ ସ୍ୱାମୀ ଚାଲି ଚାଲି ରାସ୍ତାରେ ଯାଉଥିଲା ସମୟରେ ରବୀନ୍ଦ୍ର ମଣ୍ଡପ ପାଖରେ ଦୁଇଜଣ ଅଜଣା ଦୁର୍ବୃତ୍ତ PMG ଛକ ଆଡ଼ୁ ଆସିଲେ ଆଉ ତାଙ୍କ ବେକରେ ଗୋଟେ ସୁନା ଚେନ୍ଟେ ତାକୁ ଝାମ୍ପିକି ନେଇଯାଇଥିଲେ। ତାପରେ ସେ ଭଦ୍ର ମହିଳା ଆସିକି ଖାରବେଳନଗର ଥାନାରେ ଗୋଟେ କେସ୍ ଦେଲେ। ଆମେ ତୁରନ୍ତ ସେଇଦିନ ଗୋଟେ ସ୍ନାଚିଂ କେସ୍ ରେଜିଷ୍ଟର୍ଡ କଲୁ। ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା ପରେ ଆମେ ଯେଉଁ ପ୍ରୋସେସ୍ ଆଡ଼ମିଟ୍ କରିବା କଥା କଲା ପରେ ଆମେ ଏ କେସ୍ରେ ଗୋଟେ ମଟରସାଇକେଲ ହୁଣ୍ଡା ସାଇନ୍ ମଟରସାଇକେଲ ଆଉ ସେଇଥିରେ ଦୁଇଜଣ ଯୁବକ ଥିବାର ଆମକୁ ସୂଚନା ମିଳିଲା। ତାପରେ ସେ ଯୁବକଙ୍କ ବିଷୟରେ ଆମେ ଟିକେ ଇନକ୍ୱାରି କଲା ପରେ ସେ ଯୁବକ ଦୁଇଜଣଙ୍କର ଆମେ ପରିଚୟ ପାଇଲୁ। ଜଣେ ହେଉଛନ୍ତି ବୁଦ୍ଧିଆ ଆଲିଆସ୍ ରାକେଶ ସ୍ୱାଇଁ, ସିଏ VSS ନଗର ତାରିଣୀ ବସ୍ତିରେ ରୁହନ୍ତି, ଆଉ ଜଣେ କାହ୍ନା ତ୍ରିପାଠୀ, ସେ Unit 4 ମସଜିଦ କଲୋନୀରେ ରହନ୍ତି। ସେ ଦୁଇଜଣ ଗୋଟେ ହୁଣ୍ଡା ସାଇନ୍ ମଟରସାଇକେଲ ୟୁଜ୍ କରିଥିଲେ। ଯେଉଁ ହୁଣ୍ଡା ସାଇନ୍ ମଟରସାଇକେଲଟି ୟୁଜ୍ କରିଥିଲେ ସେ ମଟରସାଇକେଲକୁ ଆମେ ଧରିଲୁ। ତାପରେ ଏ ଦୁଇଜଣ ଯୁବକଙ୍କୁ ବର୍ତ୍ତମାନ ସୁଦ୍ଧା ଆମେ ଧରିସାରିଛୁ। ସେମାନେ ଏଇ ଯେଉଁ ସୁନା ଚେନ୍ଟି ଲୁଟ୍ କରିଥିଲେ ତାଙ୍କୁ ବି ଆମେ ଜବତ କରିଛୁ। ଭେରିଫିକେସନ୍ କରିବା ପରେ ଜଣାପଡ଼ିଲା କି ଏ ଦୁଇଜଣ ପ୍ରଫେସନାଲ୍ କ୍ରିମିନାଲ୍ ଅଛନ୍ତି। ତାଙ୍କର ପାସ୍ ଟ୍ରାକ୍ ରେକର୍ଡ଼ ରହିଛି। ବୁଦ୍ଧିଆ ନାଁରେ 10ଟି କେସ୍ ବର୍ତ୍ତମାନ ସୁଦ୍ଧା ମିଳୁଛି, ସେ କେସ୍ରେ ଇନଭଲ୍ଭ ଅଛି। କାହ୍ନା ନାଁରେ 5ଟି କେସ୍ ମିଳୁଛି, ସେଇ ସବୁ କେସ୍ ଗୁଡ଼ାକ 379, 392 ଚୋରି ଆଉ ଛିନ୍ତାଇର କେସ୍ ସେମାନଙ୍କ ନାଁରେ ଅଛି। ତଦନ୍ତ ସମୟରେ ଆମେ ତାଙ୍କଠୁ 4ଟି ମୋବାଇଲ୍ ଫୋନ୍ ପାଇଛୁ। ଯେଉଁ ମୋବାଇଲ୍ ଫୋନ୍ ଗୁଡ଼ାକ ଆମକୁ ସନ୍ଦେହ ଲାଗୁଛି କି ସେ କୌଣସି ପ୍ରକାର ଲୁଟ୍ ବା ଚୋରିର ମୋବାଇଲ୍ ଫୋନ୍ ଅଛି, ତା'ର ଓନରସିପ୍ ଆମେ ଏଷ୍ଟାବ୍ଲିସ୍ କରିଛୁ। ଯେଉଁ ମଟରସାଇକେଲଟି ସେ ବ୍ୟବହାର କରିଥିଲେ ତାଙ୍କର ଓନରସିପ୍ ଭେରିଫିକେସନ୍ କରିବା ପରେ ଜଣାପଡ଼ିଲା ଏ ମଟରସାଇକେଲଟି ଗୋଟେ ଚୋରି ମଟରସାଇକେଲ। ତାଙ୍କଠୁ ସେଇ ଦୁଇଜଣଙ୍କ ଯୁବକଠୁ ଆମେ ଆଉ ଗୋଟେ ମଟରସାଇକେଲ ବି ପାଇଛୁ, ସେ ବି ଗୋଟେ ହୁଣ୍ଡା ସାଇନ୍ର ମଟରସାଇକେଲ, ସେ ବି ଚୋରି। ଏ ଦୁଇଟା ଯାକ ମଟରସାଇକେଲ ଗୋଟେ ଆମର ମର୍କତନଗର ଥାନାର, ଗୋଟେ ଶହୀଦନଗର ଥାନାର ଚୋରି କେସ୍ରେ ଇନଭଲ୍ଭ ଅଛି। ଏ ଦୁଇଟା କେସ୍ ବ୍ୟତୀତ ଏ ଦୁଇଜଣ ନୟାପଲ୍ଲୀ ଥାନାରେ ଗୋଟେ ଛିନ୍ତାଇ କରିଥିଲେ, ସେ ଯେଉଁ ଛିନ୍ତାଇ କରିଥିଲେ ଗୋଟେ ଇମିଟେସନ୍ ଚେନ୍ରେ ସେ କେସ୍ରେ ଆମେ ଜବତ କରିଛୁ। ସେ ଏମିତି ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା 4ଟି କେସ୍ ସେମାନେ ସମ୍ପୃକ୍ତି ଅଛନ୍ତି, ଯେଉଁ କେସ୍ମାନଙ୍କରେ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କିମ୍ବା ରିମାଣ୍ଡ କରାଯିବ। ଆଉ ଏ ଦୁଇଜଣ ଯୁବକକୁ ଆମେ ଖାରବେଳନଗର ଥାନାରେ ଆମର ଯେଉଁ ସ୍ନାଚିଂ କେସ୍ ହେଇଥିଲା ସେ କେସ୍ରେ ଆମେ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ। ବ୍ୟାକ୍ଗ୍ରାଉଣ୍ଡ ଏମାନେ ସମସ୍ତେ ଏଠି ନିର୍ଦ୍ଦିଷ୍ଟ ତାଙ୍କର କିଛି ପେଶା ନାହିଁ, ଏମାନେ ଏମିତି ବୁଲନ୍ତି, ଛୋଟ ମୋଟ ଚୋରି କରନ୍ତି। ତାଙ୍କ ନାଁରେ ତ ଅପରାଧିକ ମାମଲା ବହୁତ ଗୁଡ଼ିଏ ଅଛି ଯେମିତି ମୁଁ ଆମକୁ କହିଲି। ସେ ଜିନିଷ ଗୁଡ଼ାକ ଆଣିଲା ପରେ ଛୋଟ ମୋଟ ଯେଉଁ ଗୋଲ୍ଡ ରିପେୟାରିଂ ସପ୍ ଅଛି ତାକୁ ଦେଇଦିଅନ୍ତି, ନହେଲେ ବସ୍ତିରେ ରହୁଥିବା ଅଲଗା ଲୋକମାନେ ଯାହାର ଟିକିଏ ପଇସା ଅଛି ବା ଆବଶ୍ୟକତା ଅଛି ତାଙ୍କୁ ଦେଇଦିଅନ୍ତି। ସେ ବାବଦରେ ଆମର ଡିଟେଲ୍ ଇନଭେଷ୍ଟିଗେସନ୍ ଚାଲିଛି, ପ୍ରିଭିୟସ୍ ଡିସ୍ପୋଜିସନ୍ ସେମାନେ କାହାକୁ କରିଛନ୍ତି, ସେମାନଙ୍କର ନିର୍ଦ୍ଦିଷ୍ଟ କିଛି ପେଶା ନାହିଁ।